ମାତ୍ର 1 ଟଙ୍କାରେ 1 ଜିବି ଡାଟା। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ହିଁ ସତ। କାହିଁ ନା ଶସ୍ତା ଡାଟା କଥା ଉଠିଲେ ସଭିଙ୍କ ମନରେ କେବଳ ରିଲାଏନ୍ସ ଜିଓ କଥା ହିଁ ଆସିଥାଏ। ହେଲେ ଜିଓକୁ ଟକ୍କର ଦେବା ପାଇଁ ଏବେ ବଜାରକୁ ଓହ୍ଲାଇଛି ଆଉ ଏକ କମ୍ପାନୀ। ତାର ନାଁ ରହିଛି ୱାଇଫାଇ ଡବା। ଆଉ ଏହି କମ୍ପାନୀ ବର୍ତ୍ତମାନ ମାତ୍ର 1 ଟଙ୍କାରେ ଯୋଗାଇ ଦେଉଛି 1 ଜିବିର ଡାଟା। ପୂର୍ବରୁ ମଧ୍ୟ ଏହି କମ୍ପାନୀ 20 ଟଙ୍କାରେ 1 ଜିବି ଇଣ୍ଟରନେଟ୍ ଡାଟା ଯୋଗାଇ ଚର୍ଚ୍ଚାକୁ ଆସିସାରିଛି। ତେବେ ଏହି ପ୍ଲାନ୍ରେ କମ୍ପାନୀ ବର୍ତ୍ତମାନ କିଛି ପରିବର୍ତ୍ତନ ଆଣିଛି। ଦେଉଥିବା ଡାଟା ଅଫରକୁ ଆହୁରି କମ୍ ମୂଲ୍ୟରେ ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଛି। ମାତ୍ର ଏହି ଷ୍ଟାର୍ଟଅପ୍ କମ୍ପାନୀ ଦେଉଥିବା ଅଫରର ସର୍ବନିମ୍ନ ମୂଲ୍ୟ ରହିଛି 1 ଟଙ୍କା। ଅର୍ଥାତ୍ ମାତ୍ର 1 ଟଙ୍କା ଦେଇ ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ସେହିଭଳି କମ୍ପାନୀର 10 ଟଙ୍କିଆ ପ୍ଲାନ୍ରେ 5 ଜିବି ଡାଟା ମିଳୁଥିବା ବେଳେ 20 ଟଙ୍କାରେ କମ୍ପାନୀ ଦେଉଛି 10 ଜିବିର ଇଣ୍ଟରନେଟ୍ ଡାଟା। ତେବେ ଏହି ଅଫରଗୁଡ଼ିକର ବୈଧତା ରହିଛି ମାତ୍ର 24 ଘଣ୍ଟା। ବଡ଼ କଥା ହେଉଛି ୱାଇଫାଇ ଡବାର ଏହି ଅଫର ଗ୍ରାହକମାନେ ସ୍ଥାନୀୟ ଚା ଦୋକାନ ଏବଂ ଛୋଟ ଛୋଟ ଦୋକାନମାନଙ୍କରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ଏହି ଅଫର କମ୍ପାନୀ କେବଳ ବେଙ୍ଗାଲୁରୁରେ ହିଁ ଉପଲବ୍ଧ କରାଇଛି। ତେବେ ଏହି ଅଫରର ଲାଭ ଉଠାଇବା ପାଇଁ ହେଲେ ଗ୍ରାହକଙ୍କୁ ପ୍ରଥମେ ଭାଉଚର କିଣିବାକୁ ହେବ। ଆଉ ଏହି କାର୍ଡକୁ ସ୍କ୍ରାଚ୍ କରି ଏଥିରେ ଦିଆଯାଇଥିବା କୋଡ୍କୁ ଡାଏଲ୍ କରିବାକୁ ପଡ଼ିବ। ଏହାଦ୍ୱାରା କମ୍ପାନୀର ପେଜ୍ ଖୋଲିଯିବ ଏବଂ ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ଦେଇ ଇଣ୍ଟରନେଟ୍ର ସୁବିଧା ଉଠାଇ ପାରିବେ। ଡାଟା ସରିବା ପରେ ଆପଣ ଚାହିଁ ଏହା ଲଗ୍ଆଉଟ୍ ହୋଇଯିବ। ଏବେ ୱାଇଫାଇ ଡବା ଏକ ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥା। ଏହା କମ୍ପାନୀ ଫାଇବର ଅପ୍ଟିକ୍ସ ଜରିଆରେ ଇଣ୍ଟରନେଟ୍ ଉପଲବ୍ଧ କରାଇଥାଏ। କମ୍ପାନୀ ତରଫରୁ ବିଭିନ୍ନ ସ୍ଥାନରେ ୱାଇଫାଇ ରାଉଟର ଲଗାଯାଇଥାଏ, ଯାହା ମାଧ୍ୟମରେ ଗ୍ରାହକଙ୍କୁ ଇଣ୍ଟରନେଟ୍ ସେବା ଯୋଗାଇ ଦେଇଥାଏ ଏହି କମ୍ପାନୀ। ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।